ଯେ ଆଜି ତାରିଖରେ ଧାନର ପ୍ରୋକ୍ୟୋରମେଣ୍ଟ ଅଧିକ ବଢ଼ିଛି, ଅଣ ଜଳସେଚିତ ଜମିରେ ବି ପାଖାପାଖି 30 କ୍ୱିଣ୍ଟାଲ ଆଜିକାଲି ଆଜି ତାରିଖରେ ଧାନ ଉତ୍ପାଦନ ହେଉଛି। ତ ଆମେ ଦାବି କରୁଛୁ ଏ କଥା, ଅଣ ଜଳସେଚିତ ଜମିରେ ଯେଉଁ ଧାନର କିଣିବାର ଲିମିଟ ତାକୁ 22 କ୍ୱିଣ୍ଟାଲ କରନ୍ତୁ ଏବଂ ଜଳସେଚିତ ଜମିରେ ତାକୁ 28 କ୍ୱିଣ୍ଟାଲ କରନ୍ତୁ। ଚଳିତ ଖରିଫ ସିଜିନରେ ଆଉ ଥରେ ଯେଉଁ ଜାଗାରେ ସବୁ ଆପଣ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିଛନ୍ତି ଏବଂ ଯେଉଁଠି କରିବାକୁ ଯାଉଛନ୍ତି, ଅନ୍ତତଃ ଏଭଳି ଏକ ଲିମିଟ ଫିକ୍ସ କରନ୍ତୁ। ଚାଷୀ ବଞ୍ଚିବା ଦରକାର ଅଛି, ଚାଷୀ ଯଦି ନ ବଞ୍ଚିବ ଏଠି ଏକ ଆଉ ଗୋଟିଏ ନଅଙ୍କ ଦୁର୍ଭିକ୍ଷ ଭଳି ଆଉ ଗୋଟିଏ ଏକ ସ୍ଥିତି ତିଆରି ହେବ। ଚାଷୀ ଯଦି ନ ବଞ୍ଚିବ ଓଡ଼ିଶା ପ୍ରଦେଶ ରସାତଳକୁ ଯିବ ଏବଂ ଆପଣଙ୍କ ଷଡ଼ଯନ୍ତ୍ରରେ ଇଏ କଥା ହେବାକୁ ଯାଉଛି। ଚାଷୀକୁ ଆପଣ ପ୍ରତି ପଦକ୍ଷେପରେ ତାକୁ ହତ୍ୟା କରିବା ପାଇଁ, ତାର ମାନସିକତାକୁ ହତ୍ୟା କରିବା ପାଇଁ, ତା ଧୈର୍ଯ୍ୟକୁ ହତ୍ୟା କରିବା ପାଇଁ ଆପଣ ଲାଗିଛନ୍ତି। ନବୀନ ପଟ୍ଟନାୟକ ସରକାରର ପ୍ରମୁଖ କାମ ହେଉଛି ଆଜି ଚାଷୀ ମାରଣ ଯଜ୍ଞ। ଆମେ ଆଜି ସ୍ପଷ୍ଟତାର ସହିତ କହିବାକୁ ଚାହୁଁ, ଯେଉଁ ଦାବି ଗୁଡ଼ିକ ଆମେ କରୁଛୁ ଇଏ ଦାବିକୁ ନେଇକି ଆସନ୍ତା 21 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସମସ୍ତ 58 ଜଣ ସବ୍ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବାକୁ ଯାଉଛି ଏବଂ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଅଞ୍ଚଳରେ ମଣ୍ଡି ପରିଦର୍ଶନକୁ ଯିବେ। ଆମେ ଆଶା କରୁଛୁ ଆମେ ଯେଉଁ ସ୍ମାରକପତ୍ର ଦେବୁ, ଏହି ଦାବି ସମ୍ବଳିତ ସ୍ମାରକପତ୍ର ସବ୍ କଲେକ୍ଟରମାନଙ୍କୁ, ତା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଚେଷ୍ଟିତ ହେବେ। ଯଦି ଚାଷୀକୁ ଆପଣ ଅସହଯୋଗ କରିବେ, ଯଦି ଅନ୍ନଦାତାକୁ ଆପଣ ବରବାଦ କରିବାକୁ ଚେଷ୍ଟା କରିବେ, ଯଦି ଅନ୍ନଦାତାକୁ ଆପଣ ଅପମାନ କରିବାକୁ ଚେଷ୍ଟା କରିବେ, ତାକୁ ସହ୍ୟ କରାଯିବ ନାହିଁ। ସେହି କଥାକୁ ଆମେ ଆଜି ଘୋଷଣା କରିବାକୁ ଚାହୁଁଛୁ, ସେ କଥାର ଚେତାବନୀ ଦେବାକୁ ଚାହୁଁଛୁ ରାଜ୍ୟ ସରକାର। 22ରୁ 28 ଆମେ ମଣ୍ଡି ଚାଲ ଅଭିଯାନ କରିବୁ ଏବଂ ମଣ୍ଡିରେ ସିଧାସଳଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଦାରଖ କରିବେ, ସେଠି ଯେଉଁ ଯଥାଯଥ ବ୍ୟବସ୍ଥା ଅଛି କି ନାହିଁ, ସେଠି ଚାଷୀ MSP ଦର ପାଉଛି କି ନାହିଁ, ସେଠି ଚାଷୀ ଯେଉଁ ଆସୁଛି ତାକୁ କ'ଣ ସୁବିଧା ମିଳୁଛି କି ଅସୁବିଧା ହେଉଛି, ଇଏ କଥାକୁ ପୂରାପୂରି ଭାବରେ ତଦାରଖ କରିବୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।